ମଗେଇଛି ତାକୁ ଆଜି ମୋତେ କାମ ଅଛି ସେଇଥିପାଇଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ହ୍ୟାପି ଲାଇଫ୍ ୱିଥ୍ ମନ୍ଦର ଓଡ଼ିଆ ବ୍ଲଗ୍କୁ ମୁଁ ମନ୍ଦରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍ କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଶା ଆମେ ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆଜି ଟାଇମ୍ ହୋଇଗଲାଣି 10:00। ଏବେ ମୁଁ ଯାଉଛି ଉପରକୁ କପଡ଼ା ଶୁଖିବା ପାଇଁ। ଆଉ 2-3 ଦିନ ହେଲା ବର୍ଷା ହେଉଥିଲା, କାଲି ଯେଉଁ କପଡ଼ା ତକ ଥିଲା ନା ସକାଳୁ ସକାଳୁ ତରତରରେ ସବୁ ପକେଇ ଦେଇଛି ଛାତ ଉପରେ ନେଇକି, ବୋଲେ କମ୍ ସେ କମ୍ ଶୁଖି ତ ଯାଉ ଆଉ ଟିକେ। ତ ଆଜି ବି କପଡ଼ା ପଡ଼ିଛି। ଆଉ କେବେ କପଡ଼ା କାଚିବା ବନ୍ଦ ହୁଏ ନା, ପକେଇକିରି ବି ମୋ ବାସ୍କେଟ୍ଟା ଫୁଲ୍ ଅଛି କାଚିବା ପାଇଁ। ଉଠୁ ପଡ଼ ଗୋଟେ, ଚାଲ ଉଠ, ଏକ୍ଜାମ୍ ପଢ଼ିବ, ଚାଲ। ରିହାର ଏକ୍ଜାମ୍ ଆରମ୍ଭ ହେବ ବୋଲିକରି ସେ ସ୍କୁଲ୍ ଯାଇନି, ଆଜି ପଢ଼ା ହଉନି କିଛି, ମମି କ୍ଲାସ୍ ହଉନି। ରାତିରେ ଡେରି ଯାଇ ପଢ଼ିକିରି ସେ ତାର ଶୋଇଛି, ସକାଳୁ 2-4 ଥର ଉଠେଇଲେଣି, ସେ ଉଠୁନି ଆହୁରି। ଏଇଟା ନା ଫ୍ରେଣ୍ଡ କାଲି ମୋର ମିଶୋରୁ ଆସିଛି। ଆଗରୁ ମୁଁ ଆମାଜନ୍ରୁ ମଗେଇଥିଲି, 2ଟା ମଗେଇଥିଲି। ଏଇଟା ମୁଁ ମିଶୋରୁ ମଗେଇଛି, ତାକୁ ଆଜି ମୋତେ କାମ ଅଛି ସେଇଥିପାଇଁ। ଏଇଟା ସବୁ ନା ମୋତେ ବେଡ଼୍ ଭିତରେ ବେଡ଼୍ଟାକୁ ଟିକେ ଅର୍ଗାନାଇଜ୍ କରିବାର ଅଛି, କାହିଁକିନା ଏପଟ ଏଇ ଏଠିକି ଆସିଲା ପରେ ନା ବେଡ଼୍ଟା ଗୋଟେ ସାଇଡ଼୍ରୁ ହିଁ କାଢ଼ି ହେଉଛି ଜିନିଷ, ସେଇଥିପାଇଁ ସବୁ ଜିନିଷ ସେ ଗୋଟେ ସାଇଡ଼୍ରେ ହେଲାବେଳକୁ ନା ବେଶୀ କଞ୍ଚ ମାନେ ମୋତେ ଅପରିଷ୍କାର ଲାଗୁଛି, ମାନେ ସଫା ଲାଗୁନି, ମାନେ ଅର୍ଗାନାଇଜ୍ ହେଲା ଭଳିଆ ଲାଗୁନି, ଜିନିଷ ଗୋଟେ ଖୋଜିଲା ବେଳକୁ ମିଳୁନି। ସେଇଥିପାଇଁ 3ଟା ମଗେଇଥିଲି ମିଶୋରୁ। ଆଉ ଯଦି 2ଟା ଯାକ କମ୍ପେୟାର୍ଟା କାଢ଼ିଲା ପରେ ମୋତେ ତ କ୍ୱାଲିଟି କିଛି ଏତେ ଖରାପ ଲାଗୁନି, ଭଲ ହିଁ ଲାଗୁଛି, କିନ୍ତୁ 2ଟା କାଢ଼ିଲା ପରେ 2ଟା ଯାକ ପାଖରେ ରଖିଲେ ଜଣାପଡ଼ିବ ଯେ କ୍ୱାଲିଟି କେମିତି, କାହିଁକିନା ଏଇଟା ମୁଁ ଅଧା ରେଟ୍ରେ କିଣିଛି। ଆମାଜନ୍ରୁ ଯେଉଁ 2ଟା କିଣିଥିଲି ନା ସେ 2ଟାକୁ ମୋର 1100 କେତେ ଟଙ୍କା ନେଇଥିଲା 2ଟାକୁ, ଆଉ ଏଇଟା ମୋତେ 3ଟାକୁ 600, ରେଟ୍ ଠିକ୍ରେ ମନେ ନାହିଁ, 680 ନେବା କେତେ ନେଇଛି। ଆଉ 2ଟା ଯାକର ଲିଙ୍କ ନା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣଙ୍କୁ ଯେଉଁଟା ଭଲ ଲାଗିବ କିଣିବେ। ମାନେ ଏଇଟା ମୋତେ 220-230 ଟଙ୍କା ଲେଖାଁ ଗୋଟେ ଗୋଟେ ପଡ଼ିଲା, କିନ୍ତୁ ସେଇଟା ମୋତେ 2ଟାକୁ ପଡ଼ିଛି 1100 ଟଙ୍କା, ମାନେ 550 ଟଙ୍କା ପାଖାପାଖି ଗୋଟେ ଗୋଟେ। ସେଥିଲାଗି ମୁଁ ମୋ ହିସାବରେ ତ ଏଇଟା ହିଁ ଭଲ, କାହିଁକିନା ଯଦି 19-20 ଅଛି ବି ନା ତାହେଲେ କିଛି ଯାଏ ଆସେ ନାହିଁ, ମାନେ 550କୁ ଦେଖ 230-240କୁ ଦେଖ, ପୁରା ଅଧାରୁ କମ୍ରେ କିଣିଛି। ଆଜି ଏଇଟା ଅର୍ଗାନାଇଜ୍ କରିବାର ଅଛି ବୋଲିକିରି ମୁଁ ଆଉ ଜଲ୍ଦି କାମ ସାରିଥିଲି, ପୁଣି ଟିକେ ବସି ପଡ଼ିଲି, ସେଠାରେ ମୋର ଡେରି ହେଇଗଲ। ଟିନା ଗଲା ପରେ ଟିଫିନ୍ ଖାଇନଥିଲି, ଟିଫିନ୍ ଖାଇକିରି ଏବେ ମୁଁ କପଡ଼ାଟା ଶୁଖେଇ ଦିଏ, ତାପରେ କାହିଁକିନା ସେଇଟା ମୋତେ ଘଣ୍ଟା 1.5 ଘଣ୍ଟା ଲାଗିଯିବ ଯେମିତି ହେଲେ। ଆଉ ଏବେ ଟାଇମ୍ ନାହିଁ ରୋଷେଇ କରିବାର ଅଛି। ଆଉ ଏଇଟା ଗୋଟେ ପନିସମେଣ୍ଟ, ତଳୁ ଉପରକୁ ଉପରକୁ ତଳକୁ ହେବାଟା, ସକାଳୁ ବୋଧେ ଏଇଟା 7-8 ମାନେ 8 ନମ୍ବର ଥର ବୋଧେ ମୁଁ ଉପରକୁ ଆସୁଛି। ଏତିକି କପଡ଼ା ମୋର ସକାଳୁ ଶୁଖୁଛି, ଏବେ ଆଉ ଯାହା ବାକି ହେଲା ଶୁଖେଇ ଦେଇକିରି ଯିବି ରୋଷେଇ ଘରକୁ। ଆଉ ରିହା କହିଛି ମମି ଚୁଡ଼ା ଘଷା ଖାଇବି ଟିକେ, ଗଣେଶ ପୂଜା ଦିନ ରାତିରେ ବିଜି ଘରେ ତାଙ୍କ ଘରେ ଖାଇଥିଲୁ ନା, ତାର ଭୋଗ କରିଥିଲା ଚୁଡ଼ା ଘଷା, ଟିକେ ଖାଇକିରି ଗଲା ମମି ଚୁଡ଼ା ଘଷା ଦରକାର। ଆଜି ଟିକେ ଖରା ହେଉଛି, ଚୁଡ଼ା ଘଷା ଟିକେ କରିବି ଖରାବେଳେ। ସେଦିନ ମିକ୍ସଚର୍ କରିଥିଲି, 2.5 କିଲୋ ପାଖାପାଖି ହେଇଥିଲା ଓଜନ କଲା ପରେ, କିନ୍ତୁ ଟିକେ ଲୁଣିଆ ଅଧିକା ଲାଗିଲା, ମାନେ ମସଲା ତ ଠିକ୍ ଥିଲା କିନ୍ତୁ ଲୁଣ ଟିକେ ଅଧିକା ହେଇଗଲା, ଜାଣିପାରିଲିନି କାହିଁକିନା କେତେଦିନ ହେଲା ନା ପିଙ୍କ ସଲ୍ଟ ମାନେ ୟୁଜ୍ ନ କରିକିରି ନର୍ମାଲ ଟାଟା ସଲ୍ଟ ଲାଇଟ୍ ୟୁଜ୍ କରୁଛି। ପିଙ୍କ ସଲ୍ଟଟା କ'ଣ ଟିକେ ଅଧିକା ହୁଏ, ସେଇ ମାନେ ଅଭ୍ୟାସ ଛାଡ଼ି ଯାଇଛି, ସେଇ ମେଜରମେଣ୍ଟରେ ଏଇଟା ପକେଇଲେ ଟିକେ ଲୁଣିଆ ହେଲା, ସେଇଥିପାଇଁ ଏବେ ପୁଣି ଏଟଲିଷ୍ଟ ଚୁଡ଼ା ଆଉ ଟିକେ ବାଦାମ ମିକ୍ସଚର୍ ସରି ମିକ୍ସଚର୍ ନୁହଁ ଭୁଷା ପତ୍ର ଏଇଟା ଛାଣି ଦେଇଛି, ଏଇଟା ସେ ମିକ୍ସଚର୍ ସହିତ ଆକୁ ମିଶେଇ ଦେବି। ଆଉ ଏଠି 2.5 କିଲୋ ପାଖାପାଖି ଚୁଡ଼ା ମାନେ 1 କିଲୋରୁ ସେଠି ଅଧା ଛାଣିଛି, ଅଧା ଏଠି ଦେଇଛି,
टिके खरा हला तो ताको देखे देबी खरा रे तापरे चूड़ा घसा करबी आ चावल भी धोई देछि उष्णा चावल जेहत रोसे को चेना ताले पुनी से 70 टका वाला चावल मझे कहूली ना 50 आ 70 वाला चावल आनी पचास वाला चावल ना पूरा सीठा सीठा लगेगा भल लगलानी से 70 वाला चावल आनीचु कल पुणी 10 किलो धरिक आसली से चावल के खाऊ यहाँ जना पड़ो मुझे जाऊँ बेडरूम को कम से कम पेटा टेकी ना जिनस खाली करदेवि ये टाइम भितर हो 10:35 खाली करी तापर क्यारेज देखे आसिले रखारखी करी जब टाइम एवं न हो चाउल फाउल धोईकिना पलि आसली बेडरूम को कहीं अध घंटा टाइम अच्छे टी कम से भितर भाविले आहा जिनस आगे तो बेडटा खाली करा पड़ो ना प्रति थर घर चेंज कला हो कि ट्रांसफर हो दिजन भितर झगड़ा से भितर एत जिनस कहीं पशे जहाँ किणी सब भितर पूरीदेला मान जब पूरा काढ़े ना गोटे रूम्र जिनस बाहर आ मो मुंड खराब मानते जिनस पड़ी से भितर काढ़ गोटे जिनस मिलूनी मत बड़ खराब लगुता से किणी आग तो भाविल आग चल जिन सफा कर मैंने भितर सब काढ़ सेपटे जो दुईटा अच्छे ना सेमती आमाजन रू जो दुईटा मगे थी सहीटापर कौन कि देखा पड़े जे भितर अगर केत रमी रखिले भी देख लीजिए आउ दुईटा ही रोठू बेस रही मैंने सेपट सैड बक्स कहीं मो मो खटा ना पार्टीसन होपट को जोड़ा अच्छी से डेली यूज बेडसीट फेडसीट अच्छे सेपट को स्टोर हुए जिनस चारटा ही रहा गोटे तो कुसन ही रहा मोर कहीं 12x12 14x16 एमती कुसन मो पाखे अलग अलग सैज्र भाथ एत कुसन कौन पा एका सांगे मुझे सेठ तो अधा कुसन 10-12 वर्ष पुराणा भी अच्छी मानने आस्ते आस्ते के किणाई केत बनई कुसन एमती ही से सब आपट सेपट पड़ी गोटे फुलगला आई गोटे मानने रहा मो पाखे सेठे केमी रखी भाविक भाविली चल माने डाइनिंग टेबल कभर सब रखी किंतु देखेपी तो शीघ्र भावे होगा कि बहुत टाइम लगे आमि रखिले भल हम से गोटे टेनसन केमी रखिले टी अधिका जिनस रहा ना बारंबार रखिकी ही प्राक्ट हुए केमी रखी तापर भाविली जो शाढ़ी अर्गानाइजर अच्छे से भितर अलग अलग जिनस करपर रखी भाविक शाढ़ी अर्गानाइजर 12x15 मो पाखे थी मैंने जितेबाला तालचे मुझे ट्रांसफर होसला मनगुरु से किणिकी मुझ जिन पुरेक आसती आग भाविली एमती रखी से माँ भी फोन कला गला टाइम है तो ये कौन करुचु जाऊन रोसे करपर पलि रोसे क्यारेज देखे आसला पुणी लगिगली से कम्रे एवं कौन कल ना सब जिन अलग अलग कर बेड उपरे ही रखीदेली मैंने आग सब अलग अलग भाग करदे कुसन कभर मानने डाइनिंग टेबुल कभर आउ टेबुल कभर सब अलग अलग करदे आज कुसन कभर टा फास्ट टाइम देखे से ब्लाउज पीस रू करी जोड़ा सावित्री की आनी शाढ़ी ना तार ब्लाउज पीस रू चार्टा कुसन कभर करी एबे मते सुविधा है कहीं ना सब जाक अलग अलग हो जाए कौ जिनसा कौटा मानने अलग अलग हो जाए रखापी सुविधा है आ गोटे ना 66 लिटर वाला यहाँ अर्गानाइजर आठ बहुत जिनस धरू गोटे सैड्रे मोर पूरा मानने डाइनिंग टेबुल कभर टेबुल कभर टेबुल रनर गोटे सैड्रे आ गोटे सैड्रे कुसन कभर मुझ कुसन कभर भी कौन कैर ना गोटे कुसन भितर से एका सेट्र अन्य कुसन रोटे भितर पुरेक रखे से आप गोटे टेकिले से भितर ता सेट्टा पूरा मिलजिव आ जहाँ टेबुल कभर पड़ा से भितर रखीदेली मैंने मत ना आज पूरा दिन सेठे गला कह सत कह गला सन्ध्या बेल को मोटा फंडा एत जोर पेन है कहीं नईकिरी भी करा पड़ूँ ना आटा गोटे टेबुल रन रही जाइला ताको भी भितर पूरीदे आ गोटे कहीं आगुरी दुईटा थी एवं तीन टा मगे ना मुझे गोटे बड़ा मत हजबैंड कहते हैं काढ़ी ना कोबोर्ड पर ना रखीदेव से जिनस पूरा हे तापर एपट सैड जो पार्टीसन एपट देखिली से कम्फर्टर अच्छी आड़ सड़ जिनस अच्छे से गोटे रखीदेली आतीक कला बेलू ही मोर मानने खरा बेलटा पूरा एट्रे ही गला मोर से रखला आउ जो कपड़ा तक बड़ा ना सेठू मानते काटछाट कर पड़ा जो कौटा मोर दरकार रखी आउटा मुझे क्या देदेवी कहीं कटाकुटी कर नष्ट अपेक्षा क्या देदेटा भल एक भल टी सार्ट रिया मत मझे देता मम्मी रखीदे मुझे पिंधि तार भल नुआ टी सार्ट जाक केतटा भितर से सेतक अलग काढ़ गोटे पलिथिन पुरेक रखीदेली अलग मैंने सेतक से पर पिंधि आ छोट कुर्तीटा ना रिचार रिया भी नुह रिचार रिचा 3 वर्ष खंडे से टाइम होगला 4:30 मैंने मत क्यारेज देकर आसिक रखिली जहाँ पुराणा कपड़ा फोड़ा भी मेचे मानने ड्रेस फ्रेस थी सब काढ़ी पलिथिन काढ़ी क्या देदेवी कहीं काटी कौन करी बोलता अपेक्षा क्या देदेटा भल आ देख मोर पूरा होगला सेट
ଏବେ କେତେ ବଢ଼ିଆ ଲାଗୁଛି ମାନେ ମୋତେ ସେଠି ଏଇଟା ବେଡ଼୍ଟା ଖୋଲିବାକୁ ଇଚ୍ଛା ହେଉନଥିଲା ଏଠି ତ ଚାରିଟା ଧରିଲା ସେଠି ଏଇ ଏଇଠିରେ ଅଛି ମୋର ସୋଫା କଭର ଯାହା ଆଉ ଏଇଠିରେ ଅଛି ପର୍ଦ୍ଦା ସବୁ ଆଉ ଏଇଠିରେ ଅଛି କୁସନ୍ ମାନେ ଏକ୍ସଟ୍ରା କୁସନ୍ ଯାହା ଯେତିକି ପୁରା ଏଇଠିରେ ଅଛି ଆଉ ଏଠିରେ ଅଛି ମୋର ଡାଇନିଂ ଟେବୁଲ୍ କଭର୍ ସୋଫା କଭର୍ ଏ ସରି କୁସନ୍ କଭର୍ ଆଉ ମାନେ ଯେଉଁ ରନର୍ ଟେବୁଲ୍ ରନର୍ ଫନର୍ ଏଇ ଗୋଟେରେ ହିଁ ହେଇଗଲା ଆଉ ଏଇ ରାକିରେ ମାନେ କ୍ରୋସ୍ର ଜିନିଷ ଯାହା ବୁଣାବୁଣି ଜିନିଷ ସେଠି ପୁରୁଣା କପଡ଼ା ରଖିଛି ଏଇଠିରେ ମାନେ ଏବେ DIY କିଛି ୟୁଜ୍ କରିବି ବୋଲି ରଖିଛି ଏମିତି ଜିନିଷ ହିଁ ଏଠିରେ ଅଛି ଏଠିରେ ବି କ୍ରୁଜ୍ ଜିନିଷ କିଛି ପଶିଛି ଏଠିରେ ଆଉ ଏପଟରେ ରଖିଛି ଦେଖନ୍ତୁ କାହିଁକିନା ମୁଁ ପାଞ୍ଚଟା ମଗେଇ ତିନିଟା ମଗେଇଥିଲି ସେଇ ଦୁଇଟା ଆମାଜନ୍ର ଏଇ ଦୁଇଟା ଆଉ ଏଇ ଦୁଇ ଏଇ ଏଠି ଯେ ଦୁଇଟା ଅଛି ଦୁଇଟା ମିଶୋର ଏଇଟା ବି ମିଶୋର କାଲି ଆସିଛି ଯେଉଁଟା କ୍ୱାଲିଟି କହିବାକୁ ଗଲେ 19-20 ତ ନାହିଁ 18-20 ହେବ କିନ୍ତୁ ରେଟ୍ ହିସାବରେ ଇଏ ଭଲ ଅଛି ସେଇଟା ଏତେ ରେଟ୍ ଦେଇକରି କିଣିବା ଅପେକ୍ଷା ନା ଏଇଟା ମୋତେ ଠିକ୍ ଲାଗିଲା କାହିଁକିନା 210 ଟଙ୍କା ଲେଖା 10-15 ଟଙ୍କା ହିସାବରେ ତିନିଟା କିଣିଥିଲି କିନ୍ତୁ ସେଇଟା ଗୋଟେ ଗୋଟେ 600 ପାଖାପାଖି ମୋତେ ପଡ଼ିଯାଇଥିଲା ଦୁଇଟାକୁ 1190 ନା ଏମିତି କ'ଣ ପଡ଼ିଥିଲା ସେଇ ଦୁଇଟା ସେଇଥିପାଇଁ ଆଉ ଏଠିରେ ମୁଁ ରଖିଛି ଆମ ପ୍ଲାଣ୍ଟରେ ନା ଟାୱେଲ୍ ମିଳେ ମାନେ 2-3 ମାସରେ ଥରେ ଥରେ ଛୋଟ ଟାୱେଲ୍ ଆଉ ବର୍ଷକୁ ଗୋଟେ ବଡ଼ ଟାୱେଲ୍ ନା କ'ଣ ଏମିତି ମିଳେ ଯାହା ସବୁ ନୂଆ ଟାୱେଲ୍ ଯାକ ନା ସବୁ ଏଇ ଭିତରେ ହିଁ ମୋର ଅଛି ନୂଆ ଟାୱେଲ୍ ଆଉ ମାନେ କମ୍ଫର୍ଟର୍ ଏସବୁ ଏଇଠିରେ ପୁରେଇ ଦେଇଛି ମୁଁ ସେଥିପାଇଁ 19-20 କହିବିନି ୟାର ଜିପ୍ଟା ଟିକେ ହାଲକା ଅଛି କିନ୍ତୁ ୟାର ଜିପ୍ ବି ଟିକେ ମାନେ ଭଲ ହିଁ ଅଛି ୟା ଜିପ୍ ଦେଖନ୍ତୁ ଏବେ ମାନେ ପୁରା ଅର୍ଗାନାଇଜ୍ ଲାଗିଲା ଯେ ହଁ ଏଇ ଜିନିଷ ଏଠି ଅଛି ମୋତେ ଦେଖାଯାଉଛି ସବୁ ଏବେ ମୋତେ ଏତକ ରଖିକିରି ଆଉ ଚୁଡ଼ା ଘଷା ବି କରିନି ଏବେ ଦେଖି ଚୁଡ଼ା ଘଷା ପାଇଁ ନା ଚୁଡ଼ା ବାହାରେ ଶୁଖେଇ ଦେଇଛି ମାନେ ପାଣିଆ ଭିତରେ ରଖିଛି ଏବେ ଯଦି ହବ ଚୁଡ଼ା ଘଷା କରିବି ଆଜି ମୋତେ ନା ଅର୍ଗାନାଇଜ୍ କଲା ପରେ ଏତେ ବଢ଼ିଆ ଲାଗିଲା ମାନେ ନିଜକୁ ସାଟିସ୍ଫାକ୍ସନ୍ ଲାଗିଲା ଯେ ହଁ ମୋର ଏବେ ଭଲରେ ଅର୍ଗାନାଇଜ୍ ହେଇକି ରହିଗଲା ଆଉ ପୁରା ତ ଖର୍ଚ୍ଚ ସବୁବେଳେ କରିହୁଏନି କେତେବେଳେ କେମିତି ଆଉ ଖର୍ଚ୍ଚ କରିବା ଆଗରୁ ଚିନ୍ତା ବି କରିବାକୁ ପଡ଼େ ଯେ ହଁ ଏଇଟା ମୋର କାମରେ ଲାଗିବ ନା ନାହିଁ ଆଉ ରିଏଲି କହୁଛି ଏ ଜିନିଷଟା ମୋତେ ବହୁତ ଭଲ ଲାଗିଲା କାହିଁକିନା ଏତେ ଜିନିଷ ସେ ଭିତରେ ରହିଯାଉଛି ବାହାରେ ପଡ଼ି ରହିଲେ ଦେଖିବ ବେଶୀ ଜାଗା ମାଡ଼େ ଆଉ ସେମିତିରେ ହେଲା ମାନେ ବହୁତ କମ୍ ଜାଗାରେ ଭଲକିରି ଅର୍ଗାନାଇଜ୍ ହେଇକି ରହିଯାଏ ସେଇଥିପାଇଁ ଏଠାରେ ଇନଭେଷ୍ଟ କରିବା କିଛି ମୋତେ ଲାଗିଲାନି ଯେ ଏଇଟା କିଛି ମୋର ବ୍ୟର୍ଥ ହେଲା ବୋଲି ମୋତେ ଲାଗିଲା ଏଇଟା ଠିକ୍ କାମରେ ଲାଗିଛି ମୋର ଇନଭେଷ୍ଟମେଣ୍ଟ ୟାର ଆଉ ଏତିକି ସାରିକିରି ମୁଁ ରୋଷେଇ ଘରକୁ ଗଲି ରୋଷେଇ ଘର କାମ କରିବା ପାଇଁ ଆଉ ରୋଷେଇ ଘରେ ଚୁଡ଼ା ଘଷା କଲି ଆଉ ସରି ଫ୍ରେଣ୍ଡ ଡିଲିଟ୍ ହେଇଗଲା ସେ ଭିଡ଼ିଓ କେମିତି ମୁଁ ନିଜେ ବି ଜାଣିପାରିଲିନି ଆଉ ଅଧା କିଲୋ ଚୁଡ଼ା ରଖିଥିଲି ନା ଶୁଖେଇକିରି ତାକୁ ଗୁଣ୍ଡ ଖତଡ଼ କରିଦେଇଥିଲି ଗୋଟେ ନଡ଼ିଆ କୋରିକିରି ଆଉ ଚିନି ଆଉ ସେଠାରେ ଗୋଲମରିଚ ଗୁଣ୍ଡ କରିକିରି ଘିଅ ଦେଇକିରି ମୁଁ ଘଷିଥିଲି 4:50 ବେଳକୁ ଯେ 5:30 ହଜବେଣ୍ଡ ଆସିବା ଯାକେ ଆସିଲା ପରେ ଗାଳି ଶୁଣିଲି ତ କାନ୍ଧ ଏତେ ପେନ୍ ହେଉଛି ତୁ କାହିଁ କରୁଛୁ ଏଇଟା କାହିଁକିନା ମୋର ସ୍ପଣ୍ଡଲାଇଟିସ୍ ପାଇଁ ନା ଟିକିଏ ଅଧିକା କାମ କଲେ ମୋ କାନ୍ଧଟା ଫୁଲିଯାଏ ଆଉ ସେତେବେଳକୁ ହଜବେଣ୍ଡକୁ ଟିକିଏ ଗୁଡ଼ିଆକୁ ଟିକିଏ ଖାଇବାକୁ ଦେଇଦେଇକିରି ମୁଁ ପଳେଇଲି ୱାକିଂ ୱାକିଂରୁ ଆସିଲା ପରେ ବାସନ ଆଉ ଯାହା ବାକି ଥିଲା ନା ତାଙ୍କ ହଜବେଣ୍ଡଙ୍କର କ୍ୟାରେଜ୍ ଫ୍ୟାରେଜ୍ ସବୁ ପୁରେଇଥିଲି ଡିସ୍ୱାସର୍ ଦେଇକିରି ଅନ୍ କରିଥିଲି ଆଉ ରାତିରେ ଆଜି ମୋର ରୋଷେଇ ନାହିଁ କାହିଁକିନା ହଜବେଣ୍ଡ ବି ଚୁଡ଼ା ଘଷା ଖାଇଲେ ରିଆ ବି ଖାଇଲା ତାପରେ କହିଲେ ପେଟ ଫୁଲି ଯାଇଛି ଆଉ ଖାଇବୁନି ଆଉ ଫ୍ରେଶ୍ ଚୁଡ଼ା ଘଷାର ଯେଉଁ ଭଲ ଲାଗେ ନା ଟେଷ୍ଟି ଖାଇଲା ଯେତିକି ବଳିଲା ତାକୁ ଏତିକି ରଖିଦେଲି ଆଉ ମୁଁ ନା ପରାତ ସାଙ୍ଗେ ନେଇକିରି ଖାଇବା ଲାଗି ଗଲି ଲାଷ୍ଟ ବେଳକୁ ଯେତିକି ରହିଲା ମୁଁ ଖାଇବି ନଥିଲି ରାତି ମୋର ଡିନର୍ ହେଇଗଲା ସେଇ ଚୁଡ଼ା ଘଷା ଟିକେ ମୁଁ ବି ଖାଇଦେଇଥିଲି ଫ୍ରେଣ୍ଡ ଦୁଇଟା ଯାକ ଅର୍ଗାନାଇଜର୍ ମାନେ ଲିଙ୍କ ନା ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆମାଜନ୍ର ଆଉ ମିଶୋର ଦୁଇଟା ଯାକର ଦେଇଦେବି ଆପଣଙ୍କୁ ଯେଉଁଟା ପସନ୍ଦ କିଣନ୍ତୁ ମୋ ତରଫରୁ ତ ବହୁତ ବଢ଼ିଆ ହେଇଛି ମୋତେ ତ ବହୁତ ପସନ୍ଦ ଆସିଲା ଆପଣ ଚାହିଁଲେ କୋବର୍ଡ଼ରେ ବି ରଖିପାରିବେ କୋବର୍ଡ଼ରେ ତ ବହୁତ ସୁବିଧା ହେବ ମୋର କ'ଣ ବେଡ଼୍ ଭିତରେ ହେଲେ ନା ସାଇଡ଼୍ରେ ଯେଉଁ ଜିପ୍ଟା ଅଛି ସେଇଟା କିଛି ୟୁଜ୍ ହେଉନି ଆପଣ କୋବର୍ଡ଼ରେ ରଖନ୍ତୁ ନା ସାଇଡ଼୍ ଜିପ୍ରୁ କାଢ଼ିକିରି ଆପଣ ଜିନିଷ କାଢ଼ିପାରିବେ ବହୁତ ଭଲ ଜିନିଷଟା ଆଉ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି ଆଉ ଆଜିର ଆଜି ପାଇଁ ଫ୍ରେଣ୍ଡସ୍ ରହିଲି ଅନ୍ୟ ଏକ ଭିଡ଼ିଓରେ ପୁଣି ଶୀଘ୍ର ଆପଣଙ୍କ ସହିତ ଦେଖା ହେବ ନମସ୍କାର ଜୟ ଜଗନ୍ନାଥ।